26 ବର୍ଷରେ କେତେ ସଫଳ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ? 10 ଜିଲ୍ଲାର ଭିତ୍ତିଭୂମି ସୁଦୃଢ଼ ଉଦ୍ଦେଶ୍ୟରେ ପରିଷଦ ଗଠନ କରିଥିଲେ ତତ୍କାଳୀନ ସରକାର, କିନ୍ତୁ ପରିଷଦ ଗଠନର ଆରମ୍ଭରୁ ହିଁ ବାଟମଣା ନା ଅର୍ଥନୈତିକ ନା ସାମାଜିକ କ୍ଷେତ୍ର ହୋଇପାରିଲାନି ସଜାଡ଼ି। ଘୋଷଣା ପରେ ବି ଅଧପନ୍ତରିଆ ଅବସ୍ଥାରେ କୋଟି କୋଟି ଟଙ୍କାର ପ୍ରକଳ୍ପ। ବିଜେପି ବିଧାୟକ କହିଲେ ପରିଷଦକୁ ଦଳୀୟ ପାଣ୍ଠି ଭଳି ବ୍ୟବହାର କରିଛି ବିଜେଡ଼ି। ଘୋଷଣାରେ ସୀମିତ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଉଦ୍ଦେଶ୍ୟ, ଦୀର୍ଘ ବର୍ଷ ପରେ ବି ସମ୍ବଲପୁର ଜିଲ୍ଲାର ଅର୍ଥନୈତିକ ଓ ସାମାଜିକ କ୍ଷେତ୍ର ହୋଇପାରିଲାନି ସୁଦୃଢ଼। ଘୋଷଣା ହୋଇଥିବା କୋଟି କୋଟି ଟଙ୍କାର ପ୍ରକଳ୍ପ କେବଳ ଲଲିପପ୍ ଥିଲା। ଇଏ ଦେଖନ୍ତୁ, ସମ୍ବଲପୁର ସହର ଅଗ୍ନିଶମ ବିଭାଗ କାର୍ଯ୍ୟାଳୟ ନିକଟ ପୁରୁଣା ବସ୍ଷ୍ଟାଣ୍ଡରେ 2017 ମସିହାରେ ଟାଉନ୍ ହଲ୍ ନିର୍ମାଣ ପାଇଁ 10 କୋଟି ଘୋଷଣା ହୋଇଥିଲା। ହେଲେ ଅଧ୍ୟକ୍ଷ ବଦଳିବା ପରେ ପ୍ରଶାସନିକ ଅନୁମତି ବାତିଲ ହେବାରୁ କାମ ଅଧପନ୍ତରିଆ ଅବସ୍ଥାରେ। 2015-16 କୋଲବଜାର ନୂତନ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ପାଇଁ 15 କୋଟି ଘୋଷଣା ହୋଇଥିଲା। ନିର୍ମାଣ କାର୍ଯ୍ୟ ସରିଥିଲେ ବି କାର୍ଯ୍ୟକ୍ଷମ ନ ହୋଇ ମଧୁଆଙ୍କ ଆଡ଼ା ପାଲଟିଛି। ଗୋଟେ ସମୟରେ ଘଡ଼େଇ କମିଟିର ରିପୋର୍ଟ ଉପରେ ବହୁତ ଚର୍ଚ୍ଚା ହେଲା, ସେ ରିପୋର୍ଟକୁ ଭିତ୍ତି କରି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗଠନ କରାଗଲା। ଯେଉଁ ପଛୁଆ ଜିଲ୍ଲା ବେଶୀ ବାହାରିଲା ପଶ୍ଚିମ ଓଡ଼ିଶାରେ, ସେଥିପାଇଁ ପଶ୍ଚିମ ଓଡ଼ିଶାରେ ବିକାଶ ପରିଷଦ ଆଜି 25 ବର୍ଷ ପରେ ବି ତାଙ୍କର କୌଣସି ଆଖି ଦୃଶା କାମ ହୋଇପାରିନାହିଁ। ଏପରିକି ତାଙ୍କର ଗୋଟେ ଯେଉଁ ମୁଖ୍ୟାଳୟ ଅଛି, ହେଡ଼ ଅଫିସ୍ଟା ବି ଏ ଯାଏଁ ଏଠି ଆସିପାରିନାହିଁ। ଆପଣ ବିଚାର କରନ୍ତୁ କେମିତି ମୁହାଁ ଗଲା, ଯେ 5 କୋଟି 10 କୋଟି ବଜେଟ୍ ଆରମ୍ଭ ହୋଇଥିଲା, ସବୁଠୁ ବେଶୀ 100 କୋଟି ବଜେଟ୍ ଦିଆହେଇଛି। ଯଦି କଟକରେ ଖାଲି ମେଡ଼ିକାଲକୁ ଡେଭଲପ୍ କରିବା ପାଇଁ 800-900 କୋଟି ଦିଆହେଉଛି, ଏଇଟା 10ଟା ଜିଲ୍ଲା ପାଇଁ 100 କୋଟି କେତେ ନ୍ୟାୟ ସଙ୍ଗତ, ଆପଣ ସେଠି ବୁଝିପାରିବେ ଯେ କେମିତି ଏବେ ଭୁଆ ବୁଲା ହେଇଛି। ଆପଣ ଭଲ ଭାବରେ ଅନୁଧ୍ୟାନ କରିବେ ଯେ ଯାହା ହେବାର କଥା ତାହା ହେଇନାହିଁ। ବିଶେଷ ଭାବରେ ବଡ଼ ବଡ଼ ପ୍ରକଳ୍ପ ଯେଉଁଟା ଲୋକମାନେ ସୁବିଧା ପାଇପାରିବେ, ଯେମିତିକି ଲିଫ୍ଟ ଇରିଗେସନ୍ ପଏଣ୍ଟ ହେଲା, ସେମିତିଆ ଜିନିଷ ରାସ୍ତାଘାଟ ହେଲା, ସେମିତିଆ ଜିନିଷ ହେବା କଥା ଲୋକମାନେ ଯେଉଁଥିରେ ଉପକୃତ ହୋଇପାରିବେ। କିନ୍ତୁ ବିଶେଷ ଭାବରେ ଆମେ ଦେଖିବାକୁ ପାଉଛୁ ଯେ ଯେଉଁ ବିଧାୟକମାନେ ହେଉଛନ୍ତି, ଯେଉଁ MP ମାନେ ହେଉଛନ୍ତି, ସ୍ଥାନୀୟ ଅଞ୍ଚଳର ପଶ୍ଚିମ ଓଡ଼ିଶାର ହେଉଛନ୍ତି, ସେମାନଙ୍କର ଭାଗବଣ୍ଟା ହେଉଛି ପଇସା। 1998 କଂଗ୍ରେସ ସରକାର ସମୟରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗଠନ ହୋଇଥିଲା। 10 ଜିଲ୍ଲାର ଯୋଗାଯୋଗ, ଶିକ୍ଷା, ସ୍ୱାସ୍ଥ୍ୟ, ପର୍ଯ୍ୟଟନ, ଜଳସେଚନ ଏବଂ କ୍ରୀଡ଼ା ଭଳି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ଭିତ୍ତିଭୂମି ସୃଷ୍ଟି ଥିଲା ଉଦ୍ଦେଶ୍ୟ। ପ୍ରଥମ ବର୍ଷ ପରିଷଦକୁ 3 କୋଟି ବ୍ୟୟ ବରାଦ କରିଥିଲେ ସେତେବେଳର ସରକାର। ପରେ ବିଜେଡ଼ି ସରକାର ଅମଳରେ 2021-22 100 କୋଟି, 2022-23 200 କୋଟି, 2023-24 400 କୋଟି ଅନୁଦାନ ଘୋଷଣା ହୋଇଥିବା ବେଳେ ବର୍ତ୍ତମାନ 2024-25 ବିଜେପି ସରକାର 441 କୋଟି ବ୍ୟୟ ବରାଦ କରିଛନ୍ତି। ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି ଉଲ୍ଲେଖନୀୟ କାମ ହୋଇପାରିନାହିଁ, ପରିଷଦକୁ ବିଜେଡ଼ି ଦଳୀୟ ପାଣ୍ଠି ଭଳି ବ୍ୟବହାର କରିଛି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ତାର ଲକ୍ଷ୍ୟରେ ବିଫଳ ହେଇଛି। ଆଜି ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାର କୌଣସି ଗୋଟେ ଉଲ୍ଲେଖନୀୟ କାମ ହେଇନାହିଁ। ପ୍ରଥମେ ପଶ୍ଚିମ ଓଡ଼ିଶାର କେଉଁଠି ପାଇଁ ପଛୁଆ ତାକୁ ନିର୍ଦ୍ଧାରିତ କରିବାକୁ ଆବଶ୍ୟକତା ରହିଛି, ଏବଂ ନିର୍ଦ୍ଧାରିତ କଲା ପରେ ତାକୁ ସେ ଦିଗରେ କାମ କରିବାର କଥା। କିନ୍ତୁ ଏଇଟା ସେ ଦିଗରେ କାମ ନ କରିକିରି ଏଇଟା ଅନ୍ୟତ୍ର, ଏଇଟା ଗୋଟେ ଦଳୀୟ ପାଣ୍ଠି ହିସାବରେ ବିଜେଡ଼ି ତାକୁ ବ୍ୟବହାର କରୁଛି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସରକାର ତାଙ୍କୁ ଗୋଟେ ଇୟରଲି ଗ୍ରାଣ୍ଟ ଦେଉଛନ୍, ଏବଂ ନାଇଁ ଭାବବାର ଯେ ସେଇଟା ପଶ୍ଚିମ ଓଡ଼ିଶାର ବିକାଶ ଲାଗି ବହୁତ ବଡ଼ ଗ୍ରାଣ୍ଟ ହେବ ବୋଲିକି। ସରକାରଙ୍କର ଅନ୍ୟାନ୍ୟ କାର୍ଯ୍ୟକ୍ରମ ମାନେ ଅଛେ, ଡେଭଲପମେଣ୍ଟର କାର୍ଯ୍ୟକ୍ରମ ଯେନ୍ଟା ସାରା ଓଡ଼ିଶାର ଲାଗି ବି ଅଛେ, ସେଥିରୁ ପଶ୍ଚିମ ଓଡ଼ିଶା ବି କିଛି ଉପକୃତ ହେଉଛି। ଏଇଟା ଗୋଟେ ଏଡିସନ୍ ହେ, କିନ୍ତୁ ସେ ଏଡିସନ୍ ବି ଯଥେଷ୍ଟ ନୁହେଁ, ତାକୁ ଆହୁରି ଆମକୁ ବଢ଼ାବା ଲାଗି ପଡ଼ବା। କଂଗ୍ରେସ ସରକାର ଗଠନ କଲା, 24 ବର୍ଷ ଶାସନରେ ବିଜେଡ଼ି ସରକାର ଅନେକ ଅନୁଦାନ ଘୋଷଣା କଲା, ତଥାପି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗଠନର ଉଦ୍ଦେଶ୍ୟ ହୋଇପାରିଲାନି ପୂରଣ। ଏବେ ବିଜେପି ସରକାରରେ ଅନୁଦାନ ବୃଦ୍ଧି ପାଇଥିବା ବେଳେ ଶୀଘ୍ର ପଶ୍ଚିମ ଓଡ଼ିଶା ବିକାଶ ଆଗେଇବ ବୋଲି ଲୋକଙ୍କ ଆଶା। ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲ ସେନ୍ଦ୍ରିଆ, ରୋହିତ ସିଂଙ୍କ ସହ ମଳୟ ଭୁଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।